ଶ୍ରୀକ୍ଷେତ୍ର କଲୋନୀ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅରବିନ୍ଦ ଶତପଥୀଙ୍କ ସଂଯୋଜନା କ୍ରମେ ହେଲ୍ପ ଇଣ୍ଡିଆ ସହାୟତାରେ ସ୍ଥାନୀୟ ମଙ୍ଗଳ ମନ୍ଦିରରେ ବୟସ୍କ ନାଗରିକମାନଙ୍କ ମଧ୍ୟରେ ଏକ କର୍ମଶାଳା ଆୟୋଜିତ ହୋଇ ବିଭିନ୍ନ ଅନ୍ଲାଇନ୍ ସତର୍କତା ଉପାୟ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଏଥିରେ ସମ୍ପାଦକ ସରେଶ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ପୁରୀ ରୋଟାରୀ କ୍ଲବର ରବିଶଙ୍କର ମହାପାତ୍ର, ପୁରୀ ବରିଷ୍ଠ ନାଗରିକ ଫୋରମ୍ର ଦେବେନ୍ଦ୍ର କୁମାର ଦାସ, ଗୋଲୋକ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ବସ୍ତିଆଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସହ ସମ୍ପାଦକ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ଗୋବିନ୍ଦ ଦାସ ଘୋଷ, ଅର୍ଜୁନ ପ୍ରଧାନ, ପ୍ରଶାନ୍ତ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ପୁରୀରେ ଏହିଭଳି ପ୍ରୟାସକୁ ପୁରୀବାସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ବରିଷ୍ଠ ନାଗରିକମାନେ ଉପଲବ୍ଧତା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୋପାଳ ଚନ୍ଦ୍ର ମେକଅପ୍ ସହଯୋଗ କରିଥିଲେ।